ଫ୍ରେଣ୍ଡ, ନମସ୍କାର। ମୁଁ କ୍ରିଷ୍ଣା, ଓଡ଼ିଆ ଖାଦ୍ୟ ଚ୍ୟାନେଲକୁ ମୋର ସ୍ୱାଗତ କରୁଛି। ଚା ଗୋଟେ ଏମିତି ଜିନିଷ ଯାହା ସମସ୍ତଙ୍କର ବହୁତ ପ୍ରିୟ। ସକାଳୁ ସକାଳୁ ଗୋଟେ କପ୍ ଚାହା ନହେଲେ ଦିନଟା ପୁରା ବେକାର। ସମସ୍ତଙ୍କ ଘରେ ଚାହା ତିଆରି କରିବାଟା ହିଁ ବହୁତ ଡିଫରେଣ୍ଟ। ଆପଣ ନୋଟିସ୍ କରିଥିବେ, ଚାହା ସବୁବେଳେ କେବେ ପରଫେକ୍ଟ ହୁଏନି, କେବେ ଭଲ ହୁଏ ତ କେବେ ଖରାପ। ଆସ, ଆମେ ମୋ ଷ୍ଟାଇଲରେ ଚା ବନେଇବା। ଆପଣ ମୋ ପ୍ରୋସେସରେ ଥରେ ଆପଣ ଆପଣମାନଙ୍କ ଘରେ ବନେଇ ଦେଖନ୍ତୁ। ଚାହାଟି କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟରେ ହିଁ ଦେଖନ୍ତୁ। ଚାଲ, ଆମେ ଏଥର ଚା ବନେଇବା। ଚା ପାଇଁ ଆମେ ନେଇଥିବା ସାମଗ୍ରୀ ଗୁଡ଼ିକ ହେଉଛି: 1 ଇଞ୍ଚ ଅଦାକୁ ମୁଁ ଏଠି ଛେଚିକି ବା କୋରିକି ନେଇଛି, 2ଟି ତେଜପତ୍ର, 3ରୁ 4ଟି ଗୋଲମରିଚ ଏବଂ 3ଟି ଗୁଜୁରାତି, ଚାପତି ଏବଂ 1 ଗ୍ଲାସ୍ କ୍ଷୀର, 1 କପ୍ ପାଣି ଏବଂ 2 ସ୍ପୁନ୍ ଚିନି ଏବଂ କିଛି ଲୁଣ। ପ୍ରଥମେ ଆମେ ଇଣ୍ଡକ୍ସନ୍ ଉପରେ ସସ୍ପେନ୍ଟିକୁ ବସେଇ ସେଥିରେ ନେଇଥିବା 1 କପ୍ ପାଣିକୁ ଦେବା। ପାଣିଟି ଫୁଟିବା ପରେ ଆମେ ନେଇଥିବା କ୍ଷୀରକୁ ସେଥିରେ ଆଡ଼୍ କରିବା। ତାପରେ କ୍ଷୀରଟି ଫୁଟିଲା ପରେ ଆମେ ସେଥିରେ ଅଦା ଛେଚା, ଗୋଲମରିଚ, ତେଜପତ୍ର, ଗୁଜୁରାତିକୁ ସେଥିରେ ଦେବା। ତାପରେ କିଛି ସମୟ ପରେ ଆମର ଚା ଗୋଟା ମସଲା ଫୁଟିଲା ପରେ ରଖିଥିବା ଚା ପତିକୁ ସେଥିରେ ପକାଇବା ଏବଂ 1 ଇଞ୍ଚ ଲୁଣ ମିଠାକୁ ବାଲାନ୍ସ କରିବାକୁ ଦେବା। ତାପରେ କିଛି ସମୟ ଛାଡ଼ି ଦିଅନ୍ତୁ ଚାହାଟିକୁ ଟିକେ ଫୁଟିବା ପାଇଁ। ଆମର ବର୍ତ୍ତମାନ ଚାହା ଫୁଟିବା ଆରମ୍ଭ କଲାଣି। ଦେଖନ୍ତୁ, ଚାହାର ଗୋଟେ ବଢ଼ିଆ ସ୍ମେଲ୍ ଆସିଲାଣି ଏବଂ କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଲାଷ୍ଟରେ ଆମେ ଚିନିକୁ ପକାଇଦେବା। ଆପଣମାନେ ଆପଣଙ୍କ ଘରେ ନିଶ୍ଚୟ ମୋ ପ୍ରୋସେସରେ ଚାହାକୁ ବନାନ୍ତୁ, ଦେଖିବେ ଚାହାଟି ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।